ଏଥର ହେଇଯିବି। ମୁଁ ଏଥର ସିଓର ହେଇଯିବି। ମୁଁ ତ ଏଥର ହେଇଯିବି ଆଉ। ସାକେତ ବ୍ରହ୍ମା ଆସିଲେ ବି ଏଥର ମତେ ଅଟକେଇ ପାରିବେନି। ମୋ ବାପାଙ୍କ ଆଶୀର୍ବାଦ ଅଛି, ମୁଁ ବି ହେଇଯିବି। ହଁ ବେ ଆମେ ସମସ୍ତେ ହେଇଯିବା। କଣ ସବୁ ହେଇଯିବ ବେ ମତେ ଟିକେ କହୁନ ବେ। ଏଇ ବେ ଯୋଉ ଦେଇଥିଲେ ନା ଆମେ ମାଟ୍ରିକ ପରୀକ୍ଷା ସେଇ କଥା ପଡିଛି ଆଉ। ତୋର ହବ ନା ବେ? ଏ ତ ଓଡ଼ିଆ ଇଂଲିଶ ସାଇନ୍ସ ହଁ ବେ ପାସ୍ ହେଇଯିବି ହେମେନ୍ ନା ହଁ ହେଇଯିବି ହଁ ମୁଁ ହେଇଯିବି। ହଉ ସବୁ ଯଦି ଆମେ ହେଇଯାଉଛନ୍ତି ତାହେଲେ ସେଇ ଖୁସିରେ ଗୋଟେ ଫିଷ୍ଟ ହଉ। ଆରେ ହଁ ହଉ ତାହେଲେ କୋଉ ଦିନ କରିବା? ଆଉ ସବୁ ଯଦି ରାଜି ତାହେଲେ 22 ତାରିଖ ଶୁକ୍ରବାର ଅଛି ସେଦିନ କରିବା ଆଉ। ତୁ କରିଦେଲ ଦିଟା କଲ୍ ଅଛି ବେ ସକାଳେ ଗୋଟେ ସାଙ୍ଗରେ ଏକୋଇଶିଆ ରାତିରେ ପୁଣି ସଦକ୍ଷା ମିଠା କେଟା ଅଛି ହଁ ସେଦିନ ହବନି କ୍ୟାନ୍ସଲ ସେଦିନ। ଦିଟା କଲ ଭଲ କଥା ଭଲ କଥା। ଫିଷ୍ଟଟା ଆମର ହେବାର ଥିଲା 22 ତାରିଖ ହେଲାନି 24 ତାରିଖ ହେବାର ଅଛି ସେଦିନଟି କରିବା ଆଉ। ନା ସେଦିନ ମାମୁଁ ବାହାଘର ସେଦିନ ହବନି। ହଉ ହେଲା ଆଉ ସେଦିନ ମୁଁ ଗୋଟେ କଲ୍ ଅଛି ଆମର ଫିଷ୍ଟଟେ କରିବାର ଅଛି। 22 ହେଲାନି 25 ହେଲାନି 26 ତାରିଖଟି କରିବା ଆଉ। ନା ସେଦିନ କରିବାନି, ସେଦିନ ସୋମବାର ମୋ ଭୋଲେ ବାବାଙ୍କ ଭକ୍ତ ମୁଁ ସେଦିନ ହବନି। ମୋର ଫିଷ୍ଟ କରିବାର ଥିଲା 22 ତାରିଖ ହେଲାନି 25 ତାରିଖ ହେଲାନି 26 ତାରିଖ ହେଲାନି 27 ତାରିଖଟି କରିବା। ମୁଁ ସେଦିନ ଖାଇମିନି, ମତେ ନାକୁ ମନା କରୁଛି ମୋର ମଙ୍ଗଳ ଦଶା ଅଛି, ମୁଁ ସେଦିନ ଖାଇମିନି। ଗୋଟେ ଆମର ଫିଷ୍ଟଟେ କରିବାର ଅଛି 22 ହେଲାନି 24 ହେଲାନି 25 ହେଲାନି 26 ବି ହେଲାନି ଗୋଟେ 2 ଦିନ ଛାଡ଼ 27 ତାରିଖ ଦିନ କରିବା। ହେ ସତେଇଶ ଖେଳଟା ଅଛି ଖେଳ ଦିନ ହେଇପାରିବନି ନା ଅଲଗା ଦିନ ଦେଖ। ଆମର ଗୋଟେ ଫିଷ୍ଟଟେ କରିବାର ଅଛି 22 ହେଲାନି 23 ହେଲାନି 24ରେ ତା ମାମୁଁ ବାହାଘର 27ରେ ୟା ମଙ୍ଗଳ ଦଶା। ସବୁ ଚୁପ୍ ରୁହ ମୁଁ ଏଥର କହୁଛି ଶନିବାରିଆ ସୋମବାରିଆ ଜଶଳା ସବୁ ଜଶଳା କଦଳୀ ଫିଷ୍ଟ କରିବ ତ ମୁଁ ଏକା ଖାଇମି ଜଶଳା ସବୁ। ବାପା କ'ଣ ହେଲା ବାପା ମାନେ ମୁଁ ମେଟ୍ରିକଟା ପାସ୍ କରିଗଲି। ଆରେ ଛି ତ ମୁଁ ଗୋଟେ ଲାଜ ଲାଗୁନି ତୁ ସାମାନ୍ୟ ଏ ପରୀକ୍ଷା ପାଇଁ ଏତେ ତଳୁ ଖସିଗଲୁ ଶେଷରେ ମେଟ୍ରିକ ପାସ୍ ହେଇଗଲୁ। ଆରେ ତୋ ଦେହରେ ମୋର ତ ଦୌଡ଼ି ନାହିଁ ରେ ଦୌଡ଼ି ନାହିଁ ଦୌଡ଼ିଥିଲେ ତୁ କ'ଣ ଏମିତି ମେଟ୍ରିକ ପାସ୍ କରିଦେଇଥାନ୍ତୁ? ନାଇଁ ବାପା ମାନେ ମୋର ବହୁତ ବଡ଼ ଭୁଲ ହେଇଯିବ ବାପା। ଖାଲି ଭୁଲ ନାହିଁ ରେ ଖାଲି ଭୁଲ ନାହିଁ ଏ ପଟି ମାରା ଭାର୍ଗବ ଛୋଟରାଏ ଯେଉଁ ଗାଁରେ ମାଡ଼ ଗାଳି ଖାଇ ଯୋଉ ବେଜିତ କମେଇଥିଲା ତାକୁ ଥରକରେ ତୁ ମେଟ୍ରିକ ପାସ୍ କରି ମାଟିରେ ମିଶାଇ ଦେଲୁ। ତୁ ଯଦି ଠିକ ମୋ ପୁଅ ହେଇଥିବୁ ତାହେଲେ ଯା ଗାଁର 5ଟା ଲୋକଙ୍କ ସହିତ ଝଗଡ଼ା କରିବୁ ଆମ ବେଜିତକୁ ଟେକି ରଖିବୁ। କ'ଣ ପାରିବୁ? ହଁ ବାପା ପାରିବି ବାପା। ଆବେ ସେଦିନ ପ୍ରେମାନନ୍ଦା କହୁଥିଲା ମେଟ୍ରିକ ଫେଲ ହେଇଛି ବୋଲି ଆଜି କ'ଣ ପାସ୍ ହେଇଯାଇଛି? ଏଇ କଣ ସେ ପାସ୍ ହେଇଛି? ସାଧାରଣ ଝଗଡାଟିଏ ବି ଲଗେଇ ପାରୁନି, ପୁରା ଭଦ୍ର ହେଇଯାଇଛି। ଚାଲ ଚାଲ ଗାଁରେ ସବୁ ଲୋକଙ୍କୁ କହିଦେବା ପଟିମରା ପୁଅ ମେଟ୍ରିକ ପାସ୍ ହଉ ହେଇଯାଇଛି। ଚାଲ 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 ଚାଲ। ମାଉସୀ ଜାଣିଛ ନା ପଟିମରା ଛୋଟରା ପୁଅଟା ମେଟ୍ରିକ ପାସ୍ କରିଯାଇଛି। ଛିଏ ଛେ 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 ଛିଏ ଛେ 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 ପଟିମରା ପୁଅଟା ମେଟ୍ରିକ ପାସ୍ କରିଗଲା। ମଉସା ଜାଣିଛ ନା ପଟିମରା ପୁଅଟା ମେଟ୍ରିକ ପାସ୍ କରିଛି। ଯେ ମେଟ୍ରିକ ପାସ୍ କରିଛି ତାକୁ ଏ ଗାଁରେ ସ୍ଥାନ ନାହିଁ। ବାହାର କରିଦବା। ଚାଲ ଜେଜେ ଜାଣିଛ ନା ପଟିମରା ପୁଅଟା ମେଟ୍ରିକ ପାସ୍ କରିଛି। ତାକୁ ଆମର ହଉଛି ନିଆଁ ପାଣି ବାସନ ଘର। ହଁ କରିବା ଦରକାର କରିବା ଦରକାର। କି ଯୁଗ ହେଲା ମୋର ପୁଅଟା ମେଟ୍ରିକ ପାସ୍ କରିଗଲା। ହାତ ମାରିକି ଦେଖବେ ଆସ ଆସ ହାତ ଗଣ୍ଡି ମୁଣ୍ଡ ଅଲଗା କରିଦେମି ଆବେ
ଗଛଟା କଣ ମାରିଥିବେ ସାହସ ତୁ ଛୁଇଁକି ଦେଖାବେ ମୁଁ କିଛି କହିବି ତୁ ଛୁଇଁକି ଦେଖାବେ ଛୁଇଁକି ଦେଖାବେ ତୁ ଆକେ ଛୁଇଁକି ଦେଖାବେ ଗୋଟେ ଅପର ପୁଅ ଯଦି ମୋ କଲର ଧରିକି ଦେଖାବେ ମୋ କଲର ଧରିକି ଦେଖାବେ ଲାଗ 2 ଘଣ୍ଟା ହେଲାଣି ସିଏ କହୁଛି ମତେ ଛୁଇଁକି ଦେଖା ତୁ କହୁଛୁ ତାକୁ ଛୁଇଁକି ଦେଖା କଣ ଆମେ ଟିକେ ଲାଗୁନ ଆଉ ଟିକେ ଦେଖୁ ଲାଗ ବେ ଆମେ ଟିକେ ଦେଖିମୁ ए काहे लगछ जा बेटा तो हान देबे आज मु आज एटा मार देमी ए मोर से टिके झगड़ा लगो टिके झगड़ा थोड़ा तू जिबुरा देखियो बे रही जाओ कितने तुम झगड़ा करियो खुदा मेहरबान तो गोधा पहलवान ऊपर आके नीचे कान बुझलो बुझलो मु भी बुझलो किंतु आज भी तुम मनुष्य तो बच रही अरे बापा तो झगड़ा करे झगड़ा न करी कौन कली ବଡ଼ବାବୁ ଚିନ୍ତା କରନ୍ତୁନି ବଡ଼ବାବୁ ସାନ ବାବୁ ଆଜି ଯେତେ ଯାହା ହେଲେ ବି ଝଗଡ଼ା କରିକି ଆଣିବେ ସେଇ ତ ସାନ ବାବୁ ଆସିଲେଣି କଣ ହେଲା ସାନ ବାବୁ ଝଗଡ଼ା କରିଲ କଣ ହେଲା ସାନ ବାବୁ କାହିଁକି ଚୁପ ରହିଛ नहीं रामू काका मु पारिलिनी रामू काका बापा कौन ले बापा दूर रही जा रे मगत दूर रही जा अरे रामू या देहर मोर तो बे बहु नहीं नहीं बड़बाबू सान बाबू आउथरे चाहि दियंतु बड़बाबू तू सतरे मो पुई दिबु ताले जा चोरी करी आनिबु तू आज चोरी करी आनले हम घर चोरी चलिबो हां सान बाबू तुम जाओ जेमिति हेले भी चोरी करी आनो नहीं रामू काका मु पारिबिनी रामू काका मु पारिबिनी नहीं सान बाबू तुम जिबे कम जाओ जाओ डाइलानी बा ए का का हे अभद्र टिकिबे ए पैसा काट दो मत चोरी करते कहूँ मुझे चोरी कर पारनी दुईटा पिला बसुँच छोटा मोबाइल धरती से साइड देखी नबू से साइड देखी बस ये मोबाइल टा नबा हम पागल नहीं जहाँ वीडियो भल लगी वीडियो को लाइक करंतु जहाँ भी आपण हसी दिवे न हसीले कोन लाइक करिए जहाँ भी टिके हसी दिवे से हसी जंतु सेति टिके लाइक करंतु आ वीडियो को शेयर कर दियंतु सब्सक्राइब करे दरकार नहीं सब्सक्राइब आपण आगुरु कर देथिए मु जानछि सब्सक्राइब दरकार नहीं शेयर कर दियंतु आ टोटल ऊपर पूरा एन्जॉय करंतु।